ସଜେଇ ହେଉଛି ଉତ୍କଳମଣିଙ୍କ ଜନ୍ମ ମାଟି। ଆଲୋକୀକରଣ, ପାର୍କ, ମ୍ୟୁଜିୟମ ସହ ନିର୍ମାଣ ହୋଇଛି ଉତ୍କଳମଣି ଗୋପବନ୍ଧୁଙ୍କ ବିରାଟ ପ୍ରତିମୂର୍ତ୍ତି। ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ିଥିବା ଏହି ଐତିହ୍ୟପୀଠ ଏବେ ପାଇବାକୁ ଯାଉଛି ନୂଆ ଜୀବନ। ପଟ୍ଟନାୟିକା ଛକରୁ ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡୋ ପର୍ଯ୍ୟନ୍ତ ରାସ୍ତାର ଚାଲିଛି ଉନ୍ନତିକରଣ। ଗାଁରେ ଥିବା ଗୋପବନ୍ଧୁଙ୍କ ସଠିକ୍ ଘରର ପୁନରୁଦ୍ଧାର ସହ ମାଟିରେ ନିର୍ମିତ ହୋଇଛି ସମ୍ପୂର୍ଣ୍ଣ ଘର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଘର ଭିତରେ ରହିଛି ବୈଦ୍ୟୁତିକ ଲଣ୍ଠନ, ଢିଙ୍କି, ଗୋପବନ୍ଧୁଙ୍କ ପଲଙ୍କ, କଂସା ଢାଳ ଭଳି ପୁରାତନ ସାମଗ୍ରୀ। କାହିଁକି ସୁଅ ଛୁଟିଲା, କାହିଁକି ଆଜି ଏ ଜିନିଷ ଏଇ ଉନ୍ନତିକରଣ ହେଲା, ସେଇ ପୁଣ୍ୟାତ୍ମାଙ୍କର ପାଇଁ ଏସବୁ ଆଜି ଚାଲିଛି। ବହୁତ ଡେରି ହୋଇଯାଇଛି। 1877ରୁ 1928 ଥିଲା ଗୋପବନ୍ଧୁଙ୍କର ଜୀବନ, 50-51 ବର୍ଷ। ଏତେ କମ୍ ସମୟ ଭିତରେ ସେ ଏତେ ଲୋକପ୍ରିୟତା ହାସଲ କଲେ ତାହା ଭାବିଲେ ଭାବି ହୁଏ ନାହିଁ। ଆଉ ତାଙ୍କ ପାଇଁ ଆଜି ଡେରିରେ ହେଲେ ମଧ୍ୟ ସରକାର ଜାଣି ଶୁଣୁଛନ୍ତି ଏବଂ ସୁଆଣ୍ଡର ଉନ୍ନତିକରଣ ଚାଲିଛି। ଭାର୍ଗବୀ ନଦୀକୂଳରେ ଥିବା ଉତ୍କଳମଣିଙ୍କ ଗାଁର ବିକାଶ ପାଇଁ ଚାଲିଛି କାର୍ଯ୍ୟ। ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ କରାଯାଉଛି ବ୍ୟବସ୍ଥା। ସନ୍ଧ୍ୟା ହେଲେ ଆଲୋକୀକରଣ ହେଉଛି ସମଗ୍ର ପାର୍କ। ଗାଁ ମୁଣ୍ଡରେ ପୁରାତନ କଳାକୃତିରେ ନିର୍ମିତ ହୋଇଛି ଲୋକନାଥଙ୍କ ମନ୍ଦିର। ତେବେ କାର୍ଯ୍ୟ ଶେଷ ନେଇ ଅନିଶ୍ଚିତତା ଥିବାରୁ ବିଳମ୍ବରେ ଉଦ୍ଘାଟନ ହେବା ନେଇ ଆଶଙ୍କା ଦେଖାଦେଇଛି। ଏ ମାଟି ସତ୍ୟବାଦୀର ମାଟି ହେଉଛି ପଞ୍ଚସଖାର ମାଟି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ସୁଆଣ୍ଡ ଗ୍ରାମରେ ଅହେତୁକ ଯାହା ଆଶା କରାଯାଉଥିଲା ତାଠୁ ବଳି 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 ଉନ୍ନତି ହୋଇଛି। ସେଥିପାଇଁ ଆମେ ସୁଆଣ୍ଡ ଗ୍ରାମବାସୀ ଏବଂ ଆଖପାଖର ଲୋକ ପ୍ରତ୍ୟେକ ଦିନ ଏଠିକି ଶହ ଶହ ବୁଲିବା ପାଇଁ ବହୁତ ଲୋକ ଆସୁଛନ୍ତି, ଦେଖଣା ହାରି ଆସୁଛନ୍ତି। ସମସ୍ତେ ଖୁସି ଯାହା ହଉ, ଆଜି ଦୀର୍ଘ ଦିନ ପରେ ଗୋପବନ୍ଧୁଙ୍କୁ ପ୍ରକୃତ ସମ୍ମାନ ଦିଆଗଲା ଏବଂ ତାଙ୍କ ଗ୍ରାମବାସୀଙ୍କୁ ପାଇଁ କିଛି ଉନ୍ନତିମୂଳକ କାମ କରାଗଲା। ହଁ, ସେଥିପାଇଁ ଆମର ଏ ଅଞ୍ଚଳର ବିଧାୟକ ଏବଂ ଅନ୍ୟମାନଙ୍କୁ ସହଯୋଗରେ ହେଇଛି, ସେଟା ଗ୍ରାମବାସୀ ଧନ୍ୟବାଦ ଦେଉଛୁ ଆମେ ତାଙ୍କୁ। କାମ ତ ପ୍ରାୟ ସରି ଆସିଲଣି, ପ୍ରାୟ ସବୁ ଖୁବ୍ ଶୀଘ୍ର ବି ଇଏ ଅଳ୍ପ କିଛି ବାକି ଅଛି, ଆଉ ଚେଷ୍ଟା କରୁଛି କି ସରିଯିବ ବହୁତ ଜଲ୍ଦି ବି। ଆଉ ମନ୍ଦିର କାମ ତ ଚାଲିଛି, ମନ୍ଦିର ପଟ କାମ ଦେଖାଯାଉ କ'ଣ ହେଉଛି, ନହେଲେ ଏପଟ ମ୍ୟୁଜିୟମ୍, ପଟ୍ଟନାୟକ ଆମର ଯେଉଁ ଫୁଡ଼୍ କୋର୍ଟ ଇନଫର୍ମେସନ୍ ସେଣ୍ଟର୍ ଇଏ ପ୍ରାୟ ହ୍ୟାଣ୍ଡଓଭର ହେଇଯିବ, ଏଇଟା ବି ହେଇଯିବ, କିନ୍ତୁ ସଠିକଟା ହେଇଯିବ। ଏ ମନ୍ଦିର ପଟ ଦେଖାଯାଉ, ଡାଉଟ୍ ଲାଗୁଛି ଯାହା ହବ। ଉତ୍କଳମଣିଙ୍କ ଐତିହ୍ୟ ପୀଠର ବିକାଶକୁ ନେଇ ବେଶ୍ ଖୁସି ଗ୍ରାମବାସୀ। ଏବେଠୁ ହିଁ ଗାଁ ବୁଲିବାକୁ ଆସୁଛନ୍ତି ପର୍ଯ୍ୟଟକ। ପୁରୀ ସତ୍ୟବାଦରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।